ଗୋପ ବ୍ଲକ ଧନୁଆ ନଦୀରେ ବୁଡ଼ି ଛାତ୍ରୀଙ୍କ ମୃତ୍ୟୁ ଝିଅକୁ ମାରି ନଦୀରେ ଫିଙ୍ଗିଥିବା ଅଭିଯୋଗ ଆଣିଲେ ମା' ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ସନ୍ତରସ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି ଧନୁଆ ନଦୀରେ ବୁଡ଼ି ଛାତ୍ରୀଙ୍କ ମୃତ୍ୟୁ ଝିଅକୁ ମାରି ଧନୁଆ ନଦୀରେ ଫିଙ୍ଗିଥିବା ଅଭିଯୋଗ ଆଣିଲେ ମା' ସୂଚନାରୁ ପ୍ରକାଶ ଝିଅ ପୂଜାରାଣୀ ସ୍କୁଲରୁ ଆସି ଘରେ ବହି ବସ୍ତାନୀ ରଖି ସାଙ୍ଗସାଥିଙ୍କ ସହିତ ଖେଳିବାକୁ ଯାଇଥିଲା କିନ୍ତୁ ଘରକୁ ଫେରିବାରେ ବିଳମ୍ବ ହେବାରୁ ମା' ମିନତୀ ବେହେରା ନିଜର ସମ୍ପର୍କୀୟଙ୍କ ସହିତ ଖୋଜାଖୋଜି କରିବାକୁ ନିକଟସ୍ଥ ଧନୁଆ ନଦୀ କୂଳକୁ ଯାଇଥିଲେ ସେଠାରେ ଅନେକ ଖୋଜାଖୋଜି କଲାପରେ ନଦୀରୁ ତୃତୀୟ ଶ୍ରେଣୀରେ ପଡ଼ୁଥିବା ପୂଜାରାଣୀ ବେହେରାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ ତା'ପରେ ତାକୁ ତୁରନ୍ତ ଗୋପ ହସ୍ପିଟାଲକୁ ଆଣିଥିଲି କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଗପ ପୋଲିସ ତବକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ସେପଟେ ଝିଅକୁ ହରାଇ ମା' ମିନତୀ ବେହେରା ଭାରସାମ୍ୟ ହରାଇଥିବା ବେଳେ ଝିଅକୁ କିଏ ମାରି ଧନୁଆ ନଦୀରେ ଫିଙ୍ଗିଥିବା ଗୋପା ଥାନାରେ ଅଭିଯୋଗ କରିଛନ୍ତି ବାବା ଗୁରୁ ବେହେରା ଘରେ ନଥିବା ଯୋଗୁଁ ଗ୍ରାମବାସୀଙ୍କ ସହ ମାଆ ମୃତ ଝିଅର ଶବକୁ ନେଇ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି ଆଜି ପୁରୀରୁ ଏକ ଅନୁସନ୍ଧାନକାରୀ ଦଳ ଆସି ଗୋପ ଥାନା ଅଧିକାରୀ ଦୋନିଲ କୁମାର ପ୍ରଧାନଙ୍କ ସହ ଧରି ଗୋପ ହସ୍ପିଟାଲରୁ ମୃତ୍ୟୁବରଣ କରିଥିବା ଛାତ୍ରୀର ସମସ୍ତ କ୍ଷତସ୍ଥାନକୁ ଫଟୋ ଉଠାଇ ମୃତ ଶରୀର ଉଦ୍ଧାର ହୋଇଥିବା ସ୍ଥାନ ପର୍ଯ୍ୟନ୍ତ ଯାଇ ଅନୁସନ୍ଧାନ ଜାରି ରଖିଛନ୍ତି অপেক্ষা ৰবচ্ছেদ ৰে ঘটনাৰ সত্যাসত্য লোক লোচনক আপত্য ন পানণিৰে বুড়ি মৃত্যুবৰণ কৰিছে